ଏଇଟା ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଦ୍ରାଜୋରର ମେଡ଼ିକାଲ ଯେନ୍ଟାକି ଲୈକ୍ରା ବ୍ଲକ ଝାରସୁଡ଼ା ଡିଷ୍ଟ୍ରିକ୍ଟରେ ପଡ଼୍ସି। ଆଉ ଦେଖୁନ୍ ସମ୍ବଲପୁରୀ ଡିଜାଇନ୍ କେତେ ସୁନ୍ଦର ବନା ହେଇଛେ, ଯେନ୍ଟା ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ ବନା ହେଇଛେ ତାର ଗେଟ୍ ସାମ୍ନାରୁ ବାଉଣ୍ଡ୍ରି ସାମ୍ନାରୁ। ତ ଆମର ବେଲପାଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ବି ଏନ୍ତା ଡିଜାଇନ୍ କଲେ ବହୁତ ବଢ଼ିଆ ହେତା। ଆମର ବେଲପାଡ଼ ମ୍ୟୁନିସିପାଲିଟି ଯେନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେ ସେଟା ବି ଏନ୍ତା ମସ୍ତ ଡିଜାଇନ୍ କଲେ ବଢ଼ିଆ ହେତା। ସମ୍ବଲପୁରୀ ଡିଜାଇନ୍ କଲର୍ ଫଲର୍ ବହୁତ ବଢ଼ିଆ ବନା ହେଇଛେ ମସ୍ତ ପୁରା। ତ ବେଲପାଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ଏନ୍ତା ବନା ହେଲେ ଆଉ ବଢ଼ିଆ ଲାଗ୍ତା। ବାହାରୁ ଦେଖୁନ୍ ପୁରା ଜଣା ପଡ଼ିଛି ବହୁତ ସୁନ୍ଦର ବନା ହେଇଛି କହିକିରି।